ଦୁଷ୍କର୍ମର ଶେଷ 40 ମିନିଟ୍ କେମିତି ଥିଲା ସେଦିନ କଳା ରାତିର କାହାଣୀ। ନିଜକୁ ଏବଂ ନିଜ ଇଜ୍ଜତକୁ ବଞ୍ଚାଇବାକୁ କେମିତି କରିଥିଲେ ସଂଘର୍ଷ। କଷ୍ଟ ଆଉ ଯନ୍ତ୍ରଣାରେ କେମିତି କଟିଥିଲା ପୁରା ରାତି। ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିନେବା ଏ ବିଷୟରେ କିଛି ଲୁଚି ରହିଥିବା ରହସ୍ୟ। ଏମିତିକି ଏକ ଭୟଙ୍କର କାଣ୍ଡ ଯାହାକି ଆପଣ ଶୁଣିଲେ ଆପଣଙ୍କ ପାଦ ତଳ ମାଟି ଖସିଯିବ। ଡ୍ୟୁଟି ସରିଲା ପରେ ବହୁତ ଥକି ଯାଇଥିଲେ, କାରଣ ଦୀର୍ଘ 24 ଘଣ୍ଟାର ଡ୍ୟୁଟି ପରେ କିଏ ବି ତ ଥକିଯିବ। ଟ୍ରେନି ଡାକ୍ତର ଜଣକ ଭଲ ଟ୍ରେନିଂ ନେଲେ ଆଗକୁ ଭଲ ଚିକିତ୍ସା ମଧ୍ୟ କରିଥାନ୍ତେ, ସେଥିପାଇଁ ଅହରହ ପରିଶ୍ରମ କରିଥିଲେ। ଆଉ ଅହରହ ପରିଶ୍ରମ କରିବା ପରେ ମହିଳା ଟ୍ରେନି ଡାକ୍ତର ଜଣକ ସେମିନାର ହଲକୁ ଯାଇ ବିଶ୍ରାମ କରନ୍ତି। ସେତେବେଳକୁ ସମୟ ହୋଇଥାଏ ରାତି 2ଟା। ଜୁନିୟର ମାନଙ୍କ ସହ ରାତ୍ରି ଭୋଜନ ମଧ୍ୟ କରିଥିଲେ ଟ୍ରେନି ମହିଳା ଡାକ୍ତର। ଡାକ୍ତରଖାନାରେ ରେଷ୍ଟ ରୁମ୍ ନଥିବାରୁ ସେ ସେମିନାର ହଲକୁ ଚାଲିଯାଆନ୍ତି। ଆଉ ଦେଖୁ ଦେଖୁ ତାଙ୍କୁ ପୁରା ନିଦ ହୋଇଯାଏ। ହେଲେ ସକାଳୁ ସକାଳୁ ତାଙ୍କ ମୃତଦେହ ମିଳିଥିଲା ସେମିନାର ହଲରେ। କ୍ଷତ ବିକ୍ଷତ ଓଠ, ପୁରା ଚେହେରାରେ ଆଘାତର ଚିହ୍ନ, ପୁଣି ଗଳାର ହାଡ଼ ଭାଙ୍ଗି ଯାଇଥାଏ। ଆଙ୍ଗୁଠିର ନଖ ଗୁଡ଼ିକ ବି ଭାଙ୍ଗି ଯାଇଥାଏ। ଅନଙ୍ଗଳ ରକ୍ତରେ ଭିଜି ଯାଇଥିଲା ସେଜ। ନିଜକୁ ଏବଂ ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ଦେହସାରା ହୋଇଥିଲା କ୍ଷତାକ୍ତ, ତଥାପି ଲଢ଼ି ଚାଲିଥିଲେ ସୁନିତା। ଦେହର ଏତେ ଲମ୍ବା ଲିଷ୍ଟ ଥିଲା ଯେ ସେ ନିଜକୁ ବଞ୍ଚାଇବା ଯୁଦ୍ଧରେ ହାରିଯାଇଥିଲେ। ଦୁଷ୍କର୍ମ ଏବଂ ମୃତ୍ୟୁର ଶେଷ 40 ମିନିଟ୍ ଠିକ୍ ସେମିତି ଥିଲା। 8 ଓ 9 ଅଗଷ୍ଟ ତାରିଖର କାହାଣୀ। ଅଭିଯୁକ୍ତ ସଞ୍ଜୟ କୋଲକାତା ପୋଲିସ ଭଲେଣ୍ଡର ଭାବେ କାମ କରୁଥିଲା, ଯାହାପରେ ଡାକ୍ତରଖାନାର ପୋଲିସ କାର୍ଯ୍ୟାଳୟରେ ତାକୁ ଚାକିରି ମିଳିଗଲା। 8 ଅଗଷ୍ଟ ଦିନ 11ଟାରେ ସଞ୍ଜୟ ଡାକ୍ତରଖାନାରେ ପହଞ୍ଚେ। ଜଣେ ରୋଗୀକୁ ଡାକ୍ତରଖାନାରେ ଆଡମିସନ କରାଏ। ସେତେବେଳେ ସେ ଅଧଘଣ୍ଟା ରହି ଡାକ୍ତରଖାନାରୁ ବାହାରି ଯାଇଥିଲା। କିନ୍ତୁ ରାତି 1ରେ ପୁଣି ଥରେ ଡାକ୍ତରଖାନାକୁ ଯାଇଥିଲା। ଯାହାକୁ ସକାଳେ ଆଡମିସନ କରିଥିଲା ତାର ସମ୍ପର୍କୀୟ ସହିତ ମିଶି ଡାକ୍ତରଖାନା ପଛପଟେ ମଦ ପିଏ। ପୁରା ନିଶାରେ ଚୂର ହୋଇଯାଏ ସଞ୍ଜୟ। ରୋଗୀର ସମ୍ପର୍କୀୟଙ୍କୁ ଡାକ୍ତରଖାନାର ବାହାରକୁ ପଠାଇ ନିଜେ ରହିଥିଲା ଡାକ୍ତରଖାନାରେ। ସେତେବେଳକୁ ସମୟ ହୋଇଥିଲା ଭୋର 3ଟା। ସଞ୍ଜୟ ନିଶାସକ୍ତ ଅବସ୍ଥାରେ ତା ପାଖକୁ ଯାଏ, ଯେଉଁଠାରେ ଥିଲା ଏକ ସେମିନାର ହଲ। ତେବେ ସଞ୍ଜୟ ସେମିନାର ହଲରେ ପଶୁ ପଶୁ ପ୍ରଥମେ ନିଜର ପଟେ ପୀଡ଼ିତାଙ୍କ ଉପରେ ଯିଏ 36 ଘଣ୍ଟାର ଡ୍ୟୁଟି ପରେ ବିଶ୍ରାମ ସେମିନାର ହଲକୁ ରାତି 2ଟାରେ ଆସିଥିଲେ। ଆଉ ବିଶ୍ରାମ ନେଉ ନେଉ ତାଙ୍କୁ ନିଦ ମଧ୍ୟ ହୋଇଯାଇଥିଲା। ସେହି ସମୟରେ କେହି କୁଆଡ଼େ ନଥାନ୍ତି। ପୁରା ସେମିନାର ହଲ ଶୂନଶାନ। ଚିତ୍କାର କଲେ ବି କାହାରିକୁ ଶୁଣାଯିବ ନାହିଁ। ଆଉ ଏହାର ସୁଯୋଗ ପାଇ ଏମିତି ଘଟାଇଥିଲା ନାରକୀୟ କାଣ୍ଡ। ପ୍ରଥମେ ଟ୍ରେନି ମହିଳା ଡାକ୍ତରଙ୍କର ମୁହଁକୁ ଜାବୁଡ଼ି ଧରିଥିଲା ସଞ୍ଜୟ। ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଥିଲା। ତଳେ ପକାଇ ପ୍ରଥମେ ମାଡ଼ ମାରିଥିଲା। ଆଉ ଏହାପରେ ଟ୍ରେନି ମହିଳା ଡାକ୍ତରଙ୍କୁ କରିଚାଲିଥିଲା, ବାରମ୍ବାର କରିଚାଲିଥିଲା ଦୁଷ୍କର୍ମ। ଚିତ୍କାର କରି ଛାଡ଼ିବାକୁ କହିଲେ ସୁଦ୍ଧା ଶୁଣିନଥିଲେ ସଞ୍ଜୟ। ଯେତେ ବଳ ଥିବା ସବୁ ବଳକୁ ଲଗାଇ ପୀଡ଼ିତା ଉପରକୁ ମାଡ଼ି ବସିଥିଲା। ଏହା ଫଳରେ ପୀଡ଼ିତାଙ୍କର ଗଳାର ହାଡ଼ ମଧ୍ୟ ଭାଙ୍ଗିଗଲା। ଆଉ ନିଶାକ୍ତ ଅବସ୍ଥାରେ ମହିଳା ଡାକ୍ତରଙ୍କୁ ଦେଇ ଚାଲିଥିଲା ଆଘାତ ପରେ ଆଘାତ। ମୁହଁକୁ ମାଡ଼ ମାରିଥିଲା, ଯାହାଫଳରେ ଡାକ୍ତରଙ୍କ ଆଖିରେ ଏକ ଚଷମା ଭାଙ୍ଗି ତାଙ୍କ ଆଖିରେ ପଶିଯାଇଥିଲା। ଦୀର୍ଘ 40 ମିନିଟ୍ କାଳ ନିଜକୁ ଏବଂ ନିଜ ଇଜ୍ଜତକୁ ବଞ୍ଚାଇବା ସଂଘର୍ଷ କରି ଚାଲିଥିଲେ ମହିଳା ଡାକ୍ତର ଜଣକ। ହେଲେ ରାକ୍ଷସ ସଞ୍ଜୟ ବିଲକୁଲ ବି ଛାଡ଼ୁ ନଥିଲା କି ଶୁଣି ନଥିଲା। ଗୁପ୍ତାଙ୍ଗକୁ ବହି ଚାଲୁଥିଲା ରକ୍ତର ଧାର। ସେଥିରେ ଦୁଷ୍କର୍ମ କରି ଚାଲିଥିଲା ସଞ୍ଜୟ। ଏମିତି ନିଶାରେ ଥିଲା କି ତାକୁ ଜଣା ପଡ଼ିଲା ନାହିଁ ଡାକ୍ତର ମରିଛନ୍ତି କି ବଞ୍ଚିଛନ୍ତି। ଆଉ ସକାଳେ 4:36ରେ ଡାକ୍ତରଖାନାରୁ ବାହାରିଥିଲା ସଞ୍ଜୟ। ଡାକ୍ତରଖାନାରୁ ବାହାରି ପୋଲିସର ବାରାକରେ ପହଞ୍ଚିଥିଲା। ଆଉ ସେତେବେଳକୁ ଲିଭି ଯାଇଥିଲା ପୀଡ଼ିତାଙ୍କ ଜୀବନ ଦୀପ। ସଂଘର୍ଷ କରି କରି ତାଙ୍କ ଜୀବନର ସଂଘର୍ଷରେ ହାରିଯାଇଥିଲେ।
ଏମିତିକା ରାକ୍ଷସମାନଙ୍କୁ କ'ଣ କରିବା ଦରକାର କମେଣ୍ଟରେ କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ। ଧନ୍ୟବାଦ ଦର୍ଶକ ବନ୍ଧୁ।